ସେମାନେ ଆସୁଛନ୍ତି, ସେଟା ଆମେ ପାର୍ଟି ଭିତରେ କଥା ଆମେ ଆଲୋଚନା କରିବୁ। ଦେଟ୍ ଇଜ୍ ନଟ୍ ସୋ ଇମ୍ପୋର୍ଟାଣ୍ଟ। ଆମେ କେମିତି କରିବୁ ସେଟାକୁ ଆମେ ବିଚାର କରିକି ପାର୍ଟି ଭିତରେ ଡିସ୍କସନ୍ କରି ଆଗକୁ କେମିତି ଯିବୁ। ସେମାନେ ୱାନ୍ ଟୁ ୱାନ୍ ସମସ୍ତେ ଦେଖା କରି ଯାଇଛନ୍ତି, କାହାକୁ ରେକମେଣ୍ଡ କଲେ କ'ଣ କଲେ ସେଠି କିଏ ଜାଣିଛି। ଆଜି କଂଗ୍ରେସ ଦଳର ବିଧାୟକମାନଙ୍କ ସହିତ ବୈଠକ ଥିଲା ଏବଂ ସେହି ବୈଠକରେ ଯେଉଁ କଂଗ୍ରେସ ଦଳ ଭୂମିକା ନେବା କଥା ଆସେମ୍ବଲିରେ ବିରୋଧୀ ଦଳ ଭାବରେ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ପଛୁଆ ବର୍ଗର ଭାଇମାନେ, ମହିଳା ସଶକ୍ତିକରଣ କରିବା କଥା, ମାଇଗ୍ରେସନ୍ ଇସ୍ୟୁଠୁ ଆରମ୍ଭ କରି ବେକାର ଯୁବକମାନଙ୍କର ସମସ୍ୟା, ଚାଷୀ ସମସ୍ୟା, ପିଇବା ପାଣି ସମସ୍ୟା ଏବଂ ଓଡ଼ିଶାରେ ଯେଉଁଟାକି ଆଜି ବେସିକ୍ ନିଡ଼୍ସ ଯେଉଁଟା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେସବୁ ଜିନିଷରେ ଆଜି ବିଶେଷ ଭାବରେ ସେଠି ଆଲୋଚନା ହେଇଥିଲା। ସବୁ ସମସ୍ତ ବିଧାୟକ ବୃନ୍ଦମାନେ ତାଙ୍କର ସଜେସନ୍ ଦେଇଥିଲେ, ଭେରି ଗୁଡ଼୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବେ ରହିବୁ, କାରଣ ବିଜେଡ଼ି ଏବଂ ବିଜେପି ଏକ ହେଇକରି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆର ବିଜେଡ଼ି କ'ଣ କରିବେ ସେମାନଙ୍କ ବିଷୟରେ ଆର କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ଆଜି ସମସ୍ତ ବିଧାୟକମାନେ ସମସ୍ତେ ବସିକି ଏଠି ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ଏବଂ ଆମର ସମସ୍ତ ବିଧାୟକ ସେହି ହିସାବରେ ତିଆରି ହୋଇକି। 24 ବର୍ଷ ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସିଲେ ବସିବା ପାଇଁ ଯାଉଛି, ଆପଣ ମଧ୍ୟ ବିରୋଧୀ ଦଳରେ ବସିବେ, ବିଜେଡି ଏବଂ କଂଗ୍ରେସ ଦଳ ମିଳିତ ଭାବେ କିଭଳି ଭାବେ ବିଧାୟକ ଦଳର ନେତା ଆମର ଅବଜର୍ଭର ଆସିଥିଲେ ସେ ଜାଗାରୁ ଏବଂ ଆମର ଇନଚାର୍ଜ ଅଛନ୍ତି ଅଜୟ କୁମାର ଜୀ ଆସିଥିଲେ, ତେଲେଙ୍ଗାନାର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହାଶୟ ଆସିଥିଲେ, ପ୍ରତ୍ୟେକ MLA-ମାନଙ୍କ ସହିତ ଇଣ୍ଡିଭିଜୁଆଲ ଦେଖା କରିକି ସେ ତାଙ୍କ ରିପୋର୍ଟ ଯାଇକି ନେଇକି ଯାଇଛନ୍ତି, ଦିଲ୍ଲୀକୁ ଯାଇଛନ୍ତି, ଦିଲ୍ଲୀରୁ ଅତି ଶୀଘ୍ର ତାଙ୍କ ନାମ ଯେଉଁଟା ସବମିଟ୍ କଲା ପରେ ଅତି ଶୀଘ୍ର ଘୋଷଣା ହେବ। କ'ଣ ସେଟା କିଛି ଜାଣିନି, ଆଇ ଡୋଣ୍ଟ ହାଭ୍ ଏନି ଇନଫର୍ମେସନ। ସମସ୍ତେ କହିବେନି, ଆମେ ଯେତେ ପ୍ରାର୍ଥୀ ଠିଆ ହେଇଥିଲେ କ'ଣ ପାଇଁ ହେଇଥିଲା, ଫାଷ୍ଟରେ ଆସିଲେ ଆମେ ତ ଆଜି ବି କହୁଛି AICC ପ୍ରେସିଡେଣ୍ଟ ଯେତେବେଳେ ଆସିଥିଲେ ଏଠି କହିଲେ ପରେ ଆମର ACC ଲେବୁଲରେ ଆମର ଯେଉଁ ଆକାଉଣ୍ଟସ୍ ଅଛି ସେସବୁ ଜିନିଷ ପୁରା ସିଜ୍ କରି ଦିଆଗଲା, ଇନକମ୍ ଟ୍ୟାକ୍ସ, CBI, ତୁମର ED ଏମାନେ ଲାଗିକରି ତାକୁ ବନ୍ଦ କରିଦେଲେ, ଆର୍ଥିକ ଅବସ୍ଥାରେ ଆମେ ପ୍ରାର୍ଥୀମାନଙ୍କୁ ଦେଇପାରିଲୁ ବୋଲି ACC ପ୍ରେସିଡେଣ୍ଟ ଶ୍ରୀ ମାଲିକାଞ୍ଜନ ଖାର୍ଗେ ଜୀ ଯେତେବେଳେ ଆସିଥିଲେ ଏଠି ପରେ ବୟାନ ଦେଇକି ଯାଇଥିଲେ ସେ ପ୍ରଶ୍ନର ଉତ୍ତର। ତ ଏଣୁକରି ସେଟା ସେମାନେ ଆସୁଛନ୍ତି, ସେଟା ଆମ ପାର୍ଟି ଭିତର କଥା ଆମେ ଆଲୋଚନା କରିବୁ। ଦେଟ୍ ଇଜ୍ ନଟ୍ ସୋ ଇମ୍ପୋର୍ଟାଣ୍ଟ। ଆମେ କେମିତି କରିବୁ ସେଟାକୁ ଆମେ ବିଚାର କରିକି ପାର୍ଟି ଭିତରେ ଡିସ୍କସନ୍ କରି ଆଗକୁ କେମିତି ଯିବୁ ସେଟା ଆମେ ଚିନ୍ତା କରୁ, କିନ୍ତୁ ବର୍ତ୍ତମାନ ସେଟା ସେମାନେ ଆସିଲେ କହିବେ କେଉଁ ଆଧାରରେ କରିବେ। ତ ବର୍ତ୍ତମାନ ବିଧାନସଭାରେ ଯେଉଁଟା ରହୁଛି ମୂଳ କଥା, ଯେଉଁଟା ବିଧାନସଭାରେ ଆମର ଅତି ଶୀଘ୍ର ସେଟା ହାଇକମାଣ୍ଡ ଯାହା ଡିକ୍ଲେୟାର କରିବେ ଆମେ ସମସ୍ତେ ସେଟା ମାନିକରି ଆମେ ଯିବୁ। ଦିସ୍ ଇଜ୍ ନ୍ୟାସନାଲ୍ ପାର୍ଟି ଏଣ୍ଡ ହାଇକମାଣ୍ଡ ହେଉଛି ଆମର ଜଣେ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ସଦାସର୍ବଦା କଂଗ୍ରେସ କର୍ମୀ ସେଟାକୁ ମାନିକି ରହିବେ। ସେଟା ସେ ଦୁଇ ଜଣ ମାନେ ଯେଉଁମାନେ ଅବଜର୍ଭର ଆର ସେମାନେ ଆସିଛନ୍ତି, ସେମାନେ ନାଇଁ ସେମିତି କିଛି ନାହିଁ, ସେମାନେ ୱାନ୍ ଟୁ ୱାନ୍ ସମସ୍ତେ ଦେଖା କରି ଯାଇଛନ୍ତି, କାହାକୁ ରେକମେଣ୍ଡ କଲେ କ'ଣ କଲେ ସେଠି କିଏ ଜାଣିଛି। ତେଣୁ ମନଗଢ଼ା କଥା କହିବାଟା ଉଚିତ ହେବ ନାହିଁ, ସମସ୍ତଙ୍କ ଉପରେ ଗୁରୁତ୍ୱ ଦେଇକରି ସେମାନେ କ'ଣ କ'ଣ ଏକା ଦେଖା କରିଛନ୍ତି, ଆଜି ମିଟିଂରେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା, ସାରା ଜଗତ ଦେଖେ ତାଙ୍କ ଲୀଳା ଖେଳା, ରତ୍ନ ବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ, ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମୌଡ଼ମଣି।
ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ, ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ, ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।